ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ବନେଇବା ଘରୋଇ ଉପାୟରେ ଆଳୁ ଚାଟ୍। ଘରୋଇ ଉପାୟରେ ଆଳୁ ଚାଟ୍ ପାଇଁ ଆମେ ପ୍ରଥମେ ଆଳୁକୁ ସିଝାଇ ଦେବା। ଆଳୁ ସିଝିବା ଭିତରେ ଆମେ ଚାଟ୍ ପାଇଁ ଚଟଣି ପ୍ରସ୍ତୁତ କରିବା। ଚଟଣି ପାଇଁ ପ୍ରଥମେ ତେନ୍ତୁଳିକୁ ପାଣିରେ ଭିଜାଇ ରଖିବା। କିଛି ସମୟ ପରେ ପାଣିରୁ ତେନ୍ତୁଳି ମୁଣ୍ଡକୁ ଖୋଲିବା ଦେବା। କଢ଼େଇରେ ପ୍ରଥମେ କିଛି ତେଲ ଦେବା। ତେଲ ଗରମ ହେବା ପରେ ଆମେ ଜିରା ପକାଇବା। ଜିରା ଫୁଟିବା ଭିତରେ ଭୃଷଙ୍ଗ ପତ୍ର ଓ ରସୁଣ ଛେଚି ପକାଇବା। ତାପରେ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ରଖିଥିବା ତେନ୍ତୁଳି ପାଣିକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଚିନି, ଚାଟ୍ ମସଲା, ଗରମ ମସଲା, ମେଥି ପତ୍ରକୁ ଦେବା। ଫୁଟିବା ପରେ ଗୋଟିଏ ପାତ୍ରକୁ କାଢ଼ିଦେବା। ଭିଡ଼ିଓଟି ଲମ୍ବା ହେବା କାରଣ ପାଇଁ ମୁଁ ଏହି ପ୍ରୋସେସକୁ ଆଗରୁ କରି ରଖିଥିଲି। ଏବେ ଚାଟ୍ ପାଇଁ ଆଳୁ ମସଲା ପ୍ରସ୍ତୁତ କରିବା। ପ୍ରଥମେ କିଛି କଢ଼ାଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ଅଳ୍ପ ଚିନି ପକାଇବା। ଚିନି ଫୁଟିବା ପରେ ପିଆଜ ଓ ଭୃଷଙ୍ଗ ପତ୍ର ଦେବା। ତାପରେ ହଳଦୀ ଓ ଲଙ୍କା ଗୁଣ୍ଡ ପକାଇବା। ମିକ୍ସିରେ ରଖିଥିବା ଟମାଟୋ, ଅଦା, ରସୁଣ ପେଷ୍ଟକୁ ଦେବା। ସେଥିରେ ସ୍ୱାଦ ପାଇଁ ଚିକେନ ମସଲା, ଗରମ ମସଲା, ଚାଟ୍ ମସଲା, ଧଣିଆ ପାଉଡର, ମେଥି ପତ୍ର ଦେବା। ଗୋଳାଇ ଦେବା। ସେଥିରେ ଆଗରୁ ରଖିଥିବା ଆଳୁ ସିଝାକୁ ଚକଟି ପକାଇବା। ପାଣି ଦେଇ ଗୋଳାଇ ଦେବା। ଅଳ୍ପ ଧନିଆ ପତ୍ର ଉପରେ ପକାଇବା। ତାପରେ ଗୋଟିଏ ପାତ୍ରକୁ କାଢ଼ି ରଖି ଉପରେ ରଖିଥିବା ଚଟଣିକୁ ଉପରେ ପକାଇବା। ପାମ୍ପଡ଼ି, ମକା ଚିପ୍ସ, ଚାଟ୍ ମସଲା, ଚିଲି ସସ୍, ଟମାଟୋ ସସ୍, ଜିରା ଗୁଣ୍ଡ, ବିଟ୍ ଲୁଣ, ଲେମ୍ବୁ ପକାଇ ଏହାକୁ